ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର୍ ପୁତିନ୍ଙ୍କୁ ଭେଟିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପୁତିନ୍ କହିଛନ୍ତି ସାରା ବିଶ୍ୱରେ ଅଶାନ୍ତି ଦେଖାଦେଇଥିଲେ ମଧ୍ୟ ଭାରତରେ ଆମର ପ୍ରକୃତ ବନ୍ଧୁ ମୋଦିଙ୍କ ସହ ସମ୍ପର୍କ କ୍ରମାଗତ ଭାବରେ ଅଗ୍ରଗତି ହୋଇଛି। ୟୁକ୍ରେନ୍ର ପରିସ୍ଥିତି ବିଷୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନେକ ଥର ସେଠାକାର ପରିସ୍ଥିତି ଉପରେ ନଜର ରଖିବାକୁ କହିଥିଲେ, ଯାହାକି ଯଥାସମ୍ଭବ ସେ କରିବାକୁ ମଧ୍ୟ ଇଚ୍ଛୁକ ହୋଇଥିଲେ। ମୋଦିଙ୍କୁ ରୁଷିଆକୁ ଆସିବାକୁ ନିମନ୍ତ୍ରଣ କରିବାକୁ ଯାଇ ପୁତିନ୍ କହିଛନ୍ତି, ଆମର ପ୍ରିୟ ବନ୍ଧୁ ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ଗସ୍ତରେ ଆସିଲେ ଆମେ ଖୁସି ହେବୁ। ସେପଟେ ଆସନ୍ତା ବର୍ଷ ଭାରତରେ ସାଧାରଣ ନିର୍ବାଚନ ଥିବାରୁ ବନ୍ଧୁ ମୋଦିଙ୍କୁ ନିର୍ବାଚନର ସଫଳତା କାମନା କରିଛନ୍ତି ପୁତିନ। We are gratified to note that despite all the turmoil happening worldwide, the relationship with our true friends in Asia, India, has been progressing incrementally. We know the stance of Prime Minister Modi, and we mentioned that repeatedly on many occasions. Well, his attitude towards some complex developments, including the flashpoints like the situation in Ukraine. Many times I advised him of how things have been going there, and I know that. जदि आपणको आम भिडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।